ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼ ଆଫ୍ଟରନୁନ୍, ୱେଲକମ୍ ଟୁ ମାଇ ଚ୍ୟାନେଲ୍। ଗୁରୁଜନମାନଙ୍କୁ ନମସ୍କାର। ଛୋଟ ପିଲାମାନଙ୍କୁ ବହୁତ ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ। ଆମେ ଆଜି ମା' ପୁଅ ଲଞ୍ଚ କରୁଛୁ। ଚମ୍ପା ମାଛ, ଆଉ ଚମ୍ପା ମାଛ ଭଜା, ଆଉ ମାଛର ଝାଲ, ଆଉ ଆଳୁ ବାଇଗଣ ଛୁଇଁ ଫୁଟା ତରକାରୀ। ଆଉ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଆପଣମାନଙ୍କର ହେଲ୍ପ ମୋ ଭିଡ଼ିଓକୁ ନିହାତି ଦରକାର, ମୋ ଚ୍ୟାନେଲ୍କୁ ନିହାତି ଦରକାର। ପ୍ଲିଜ୍ ଆପଣମାନେ କଞ୍ଜୁସ୍ କରନ୍ତୁ ନାହିଁ। ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ସ୍ନେହ, ଆପଣଙ୍କ ମନ ଖୋଲିକି ଆଶୀର୍ବାଦ କରନ୍ତୁ, ସ୍ନେହ କରନ୍ତୁ ମୋ ଭିଡ଼ିଓକୁ, ମୋ ଚ୍ୟାନେଲ୍କୁ ଆଗକୁ ନିଅନ୍ତୁ। ଆପଣଙ୍କ ବିନା, ଆପଣଙ୍କ ହେଲ୍ପ ବିନା, ଆଶୀର୍ବାଦ ବିନା ମୋ ଚ୍ୟାନେଲ୍ ଆଗକୁ ଯାଇପାରିବ ନାହିଁ। ପ୍ଲିଜ୍ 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 ହେଲ୍ପ କରନ୍ତୁ, ମନ ଖୋଲିକି ଆଶୀର୍ବାଦ କରନ୍ତୁ, ସ୍ନେହ କରନ୍ତୁ, ଆଉ ଭଲ ପାଆନ୍ତୁ ମୋ ଚ୍ୟାନେଲ୍କୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ରିଲେଟିଭ୍ମାନଙ୍କ ସାଙ୍ଗରେ ସେୟାର୍ କରନ୍ତୁ, ଆଉ ଫ୍ରେଣ୍ଡସ୍ ରିଲେଟିଭ୍ମାନଙ୍କ ସାଙ୍ଗରେ ସେୟାର୍ କରନ୍ତୁ, ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଆଜି ଆମେ ମା' ପୁଅ ଲଞ୍ଚ କରୁଛୁ। କଦଳୀ ପତ୍ରର, ମୋ ପୁଅର ଆଜି ଭାରି ମନ ଥିଲା ମାମା ଆଜି କଦଳୀ ପତ୍ରର ଭାତ ଖାଇବା। ଆମେ କହିଲୁ ଠିକ୍ ଅଛି, ତାହେଲେ ଖାଇବା ଯଦି ଭିଡ଼ିଓଟା କରିବା, ସେଥିପାଇଁ ଚମ୍ପା ମାଛ ଆମର ଆଜି ଆସିଥିଲା। ଚମ୍ପା ମାଛ ବହୁତ ଟେଷ୍ଟ ଲାଗୁଛି ଖାଇବା ପାଇଁ, ଆପଣମାନେ ବି ଆଣନ୍ତୁ କିଣିକି। ଆଉ କିନ୍ତୁ ଆପଣମାନଙ୍କ ଜାଗାରେ ସେଟା କ'ଣ କହନ୍ତି ସେ ମାଛକୁ ମୁଁ ଜାଣିନାହିଁ, କିନ୍ତୁ ଆମର ଭଦ୍ରକ ଡିଷ୍ଟ୍ରିକ୍ଟରେ ତାକୁ ଚମ୍ପା ମାଛ କହନ୍ତି। ସେ ମାଛ ଆମେ ଆଣିଥିଲୁ, ଆଉ ବହୁତ ଟେଷ୍ଟ ଲାଗିଲା। ଭଜା ମାଛ ଟେଷ୍ଟ, ଆଉ ମାଛ ଝାଲ ବି ବହୁତ ଟେଷ୍ଟ ଲାଗିଲା। ଆପଣମାନେ ବି ଆଣିକି ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଟେଷ୍ଟ ଲାଗିବ। ଆଉ କେମିତି ଲାଗିବ ମୋତେ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରି କହିବେ। ଆଶା କରୁଛି ନିଶ୍ଚିତ ଭଲ ଲାଗିବ, ଆମକୁ ବି ଭଲ ଲାଗିଲା। ଆମେ ମା' ପୁଅ ଆଜି ଲଞ୍ଚ କରୁଛୁ, ଆପଣମାନେ ଲଞ୍ଚ କରୁଛନ୍ତି କି ନାହିଁ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରି କହିବେ। ଆଉ ଯେମିତି ମାଛ ଝାଲ ହୁଏ, ଟିକେ ପିଆଜ ରସୁଣ ଅଦା ସୋରିଷ ଦେଇକି, ସୋରିଷ ବଟା ମୁଁ ଅଳ୍ପ 2 ଚାମଚ ଦେଲି, ତା'ପରେ ଅଦା ରସୁଣ ପିଆଜ ବଟା ଦେଇକି, ଟମାଟୋ ଦେଇକି, ଧନିଆ ପତ୍ର ଦେଇକି, ଯେମିତି ମାଛ ଝାଲ କରାଯାଏ, ବେଶୀ ଝୋଳ ରଖିବେନି, ଝାଲ ଦେଇକି କରିବେ, ବହୁତ ଟେଷ୍ଟ ଲାଗିବ। ଆଉ ମାଛ ଭଜାରେ ବହୁତ ଟେଷ୍ଟ ଲାଗୁଥିଲା। ଆମେ ମା' ପୁଅ ଖାଇଲୁ, ତା ବାବା ବି ଆଗେ ଖାଇକି ଡ୍ୟୁଟି ଗଲେ, ତା'ପରେ ଆମେ ମା' ପୁଅ ଖାଇଲୁ। କଦଳୀ ପତ୍ର ଦେଖି ମୋ ପୁଅର ଲୋଭ, ଆଉ ମୋର ବି ଲୋଭ ହେଲା। ଆମେ ଠିକ୍ ଅଛି, ଆମେ ମା' ପୁଅ ସାଙ୍ଗ ହେଇକି ଖାଇବା, ଆମେ ମା' ପୁଅ ତ ସବୁଦିନ ସାଙ୍ଗ ହେଇକି ଖାଉ, ମୋ ପୁଅ ତ ଏକା ଖାଇବନି। ଆଉ ତା ବାବା ବି ଆଗେ ଖାଇଦେଇକି 12ଟାରେ ଖାଉ, ସେ ଖାଆନ୍ତି, ଖାଇକି ଢୁଡ଼ି ଯାଆନ୍ତି, ଆଉ ଆମେ ମା' ପୁଅ ତା'ପରେ ଖାଉ। ଆଉ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ମୋ ଭିଡ଼ିଓଟି ଭଲ ଲାଗିବ। ତା'ପରେ ମୁଁ ମୋ ଖାଇବା ଏବେ ଚାଲିଛି, ଆମେ ମା' ପୁଅ ଖାଉଛୁ। ମାଛଟା ବହୁତ ନରମ ବି ଅଛି, ନରମ ମାଛଟେ, ମିଠା ବି ଲାଗୁଛି ମାଛଟା, ବେଶୀ କଣ୍ଟା ବି ନାହିଁ। ଛୋଟ ପିଲାମାନଙ୍କ ପାଇଁ ମାଛଟା ବହୁତ ଭଲ, କାହିଁକିନା ଏଥିରେ କଣ୍ଟା ନାହିଁ, ଗୋଟେ କଣ୍ଟା ଅଛି, ଯାଇକି ସେ ବହୁତ ସଫ୍ଟ ସଫ୍ଟ କଣ୍ଟା। ଆଉ ଏ ମାଛଟା ବି ବହୁତ ମାନେ ଭଲ, ବେଶୀ କଣ୍ଟା ନାହିଁ। ପିଲାମାନେ ତ ବେଶୀ ମାଛର କଣ୍ଟା ରହିଲେ ପିଲାମାନେ ଖାଇପାରିବେନି ନା, ଆଉ ସେଥିପାଇଁ ମାଛର ବି ବେଶୀ କଣ୍ଟା ନାହିଁ, ଗୋଟିଏ କଣ୍ଟା ରହୁଛି, ଯାଇକି ସେ ପୁରା ନରମ କଣ୍ଟା, ବହୁତ ଭଲ ଲାଗୁଛି ସେ ମାଛଟା। ଯେଉଁଟା ସାରୁ ଆଳୁ ଛୁଇଁ ଟମାଟୋ ବଢ଼ି ଏମିତି ପକେଇ ଯେଉଁ ଫୁଟା ତରକାରୀ କରିଥିଲୁ, ସେଟା ବି ବହୁତ ଟେଷ୍ଟ ଲାଗୁଥିଲା। ଆଜି ଖାଇବାଟା ବହୁତ ଖୁସି ଲାଗିଲା, କାହିଁକିନା ଯେଉଁଟା ରୋଷେଇ ହେଇଥିଲା ସେଟା ବହୁତ ଟେଷ୍ଟ ଲାଗୁଛି। ମୋ ପୁଅ ମାଛର ମୁଣ୍ଡ ଖାଉନାହିଁ, ମୋତେ ମୁଣ୍ଡ ଦେଇଦେଉଛି, ଯେଉଁ ବେହ ପାଇଁ ତା'ର ଯେଉଁ ଲାଞ୍ଜ କଣ୍ଟାଟା ତାକୁ ଖାଉନି, ମୋତେ ଦେଇଦେଉଛି। ମୋତେ ତ କଣ୍ଟା ଚୋବାଚୋବି କରିବା ପାଇଁ, ଚୋବେଇ ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ମୁଁ ସେଥିପାଇଁ ମୋତେ ସେ ଯାହା କଣ୍ଟା ହେବ ସେ ମୋତେ ସବୁ ଦେଇଦେବ। ଚିକେନ୍ ଖାଇଲେ ଚିକେନ୍ର କଣ୍ଟା ମୋତେ ଦେଇଦେବ, ମାଛ ବି ଖାଇଲେ ମାଛର କଣ୍ଟା ମୋତେ ଦେବ ଚୋବେଇବା ପାଇଁ, ତା ମୁଣ୍ଡ ଦେବ ଚୋବେଇବା ପାଇଁ। ଆଉ ମଟନ୍ ବି ଖାଇଲେ ସେମିତି କଣ୍ଟା ମାନେ ମଟନ୍ର ମସଲା ଗୁଡ଼ା ସବୁ ଖାଇଦେବ, ଆଉ ତା'ପରେ ମୋତେ ସେ ବୋନ୍ସ ଦେବ ଖାଇବା ଚୋବେଇବା ପାଇଁ। ମୋତେ ଭଲ ଲାଗେ ଟିକେ ଚୋବେଇ ଖାଇବା ପାଇଁ, ମାନେ କଣ୍ଟା ହଉ ମାଛ ମୁଣ୍ଡ ହଉ, ମୁଁ ଏଗୁଡ଼ା ସବୁ ଭଲ ପାଏ ଖାଇବା ପାଇଁ, ମୋତେ ଭଲ ଲାଗେ।
କଦଳୀ ପତ୍ର ତ ହେଉଛି ଆମମାନଙ୍କର ସୁନା ଥାଳି। କଦଳୀ ପତ୍ର ଖାଇବା ପାଇଁ ସମସ୍ତେ ଧନୀ କ'ଣ ଗରିବ କ'ଣ ସମସ୍ତେ ଭଲ ପାଆନ୍ତି ଖାଇବା ପାଇଁ, ବହୁତ ଖୁସି ବି ମାନେ ହୁଅନ୍ତି ଖାଇବା ପାଇଁ। ଆଉ ଖାଇଲେ ବି ବହୁତ ଆନନ୍ଦ ଲାଗେ, ମନକୁ ଶାନ୍ତି ଲାଗେ। ଏମିତି ଯାଇକି ଆମେ କଦଳୀ ପତ୍ର ଖାଉଛୁ ଯେ ମନକୁ ମନ ଛୋଟ ହେଇଯିବ କି ଆମେ ଛୋଟ ହେଇଯାଏ, ତାହା ନୁହଁ, କିନ୍ତୁ ମନ ଭିତରେ ବହୁତ ଖୁସି ଆସେ। ବହୁତ ଯେମିତି ଗୋଟେ ଗୋଟେ ବହୁତ ଭଲ ବଡ଼ ଜିନିଷଟା ଆମେ ପାଇଯାଇଛନ୍ତି, ବହୁତ ଶାନ୍ତି ଲାଗେ, ବହୁତ ଖୁସି ଲାଗେ। ଯାଇକି ସେ ରୂପା ଥାଳି କି ସୁନା ଥାଳିରେ ଶାନ୍ତି ଲାଗେନି କି ଖୁସି ଲାଗେନି। କଦଳୀ ପତ୍ର ଆମର ହେଉଛି ସୁନା ଥାଳି, ସେଇ ସୁନା ଥାଳିରେ ଖାଇଲେ ଯାହା ବି ଖାଅ, ଭାତ ଡାଲି ତ ଆଳୁ ଚକଟା ବି ଖାଅ, କିନ୍ତୁ ବହୁତ ଶାନ୍ତି ଲାଗେ, ବହୁତ ଖୁସି ଲାଗେ ଖାଇବା ପାଇଁ। ଯେତେବେଳେ ଆମେ ଯେକୌଣସି କ'ଣ ଗୋଟେ ଅକେଜନାଲରେ ଯଦି ଦରକାର ପଡ଼ିଲା କିଛି କଦଳୀ ପତ୍ର, ଆଉ ଆମେ ଆଣିଛୁ ମାନେ କଦଳୀ ପତ୍ର ମୋ ପୁଅ ଭଲ ପାଏ ଖାଇବା ପାଇଁ, ଆଉ ମୁଁ ବି ଭଲ ପାଏ ଖାଇବା ପାଇଁ। ଆମେ ମାଆ ପୁଅ ସବୁବେଳେ ଖାଉ କଦଳୀ ପତ୍ରରେ, ଯେତେବେଳେ ଆମ ଘରକୁ ଆସିଛି ପତ୍ର କିଛି ଦରକାର ହେଉଛି ଆମେ ମାଆ ପୁଅ ଖାଉ। ମୋ ପୁଅ କଣ୍ଟା ଖାଉଛି, ମୋତେ ଦେଇଦେବୁ ସବୁ, ମାମା ତମେ ସବୁ କଣ୍ଟା ଚୋବେଇ ଦିଅ। ସେ ଏକା ଖାଇବନି, ତା ବାବା ଯଦି ଠିକ୍ ଟାଇମ୍ରେ ଖାଇବେ ତାହେଲେ ତା ବାବାଙ୍କ ସାଙ୍ଗରେ ଖାଇବ, ନହେଲେ ନାହିଁ ମୋ ସାଙ୍ଗରେ ସେ ଖାଇବ। ଏକା କେବେ ଖାଇବନି, ଏକା ଖାଇଲେ ମନ କୁନ୍ଥୁ କୁନ୍ଥୁ କରି ଖାଇବ, ମୁହଁକୁ ଫୁଲେଇବ, ସେ ମୋ ସାଙ୍ଗରେ ଖାଇବ ନହେଲେ ତା ବାବାଙ୍କ ସାଙ୍ଗରେ ଖାଇବ। ଆଉ ତା ବାବାଙ୍କର ତ ଜଲ୍ଦି ଖାଇବା ହେଇଯାଉଛି, ସେ ଖାଇକି 12ଟା ଖାଇକି ରେଷ୍ଟ ନେଇ 12:30ରୁ ଯିବେ, ଏଥିପାଇଁ ସେ ଏତେ ଜଲ୍ଦି ଖାଇବନି। ସେ 12:30ରେ ଆମେ ମାଆ ପୁଅ ଖାଇବୁ, ସିଏ ଖାଇବ, ମୋତେ ମୋତେ ଅପେକ୍ଷା କରିଥିବ ମୋ ସାଙ୍ଗରେ ଖାଇବା ପାଇଁ, ଆମେ 2 ଜଣ ଯାକ ଖାଉ। ମୋତେ ବି ଭଲ ଲାଗେନି, ପୁଅ ବି ନ ଖାଇଲେ ମୋତେ ଭଲ ଲାଗେନି, ମୋର ବି ଅଭ୍ୟାସ ହେଇଗଲାଣି ଯେ 2 ଜଣ ଆମେ ଖାଇବା ପାଇଁ। ଏମିତି ସ୍କୁଲ ଯଦି ସ୍କୁଲ ତ ଏବେ ବି ବନ୍ଦ ହେଉଛି, ସ୍କୁଲ ଖୋଲା ଥିଲେ ମୁଁ ମାନେ ମୋତେ ଭୋକ ଲାଗେ, ସେ ଆସିଲେ 3ଟା ବାଜିଯାଏ, ସେଥିପାଇଁ ମୋତେ କହିବ ମାମା ତମେ ଖାଇଦେଇଥିବ, କାହିଁକିନା ତମ ପେଟ ଗ୍ୟାସ୍ ହେଉଛି, ତମେ ଖାଇଦେଇଥିବ, ମୁଁ ଆସିଲେ ଖାଇବି। ମୁଁ ଯଦି ଯେଉଁଦିନ ମୁଁ ନ ଖାଇଥିବି, ଯଦି ଜଲ୍ଦି ଆସିବାର ଥିବ ମୋତେ କି କୌଣସି ଯଦି ଲେଟ୍ରେ ମୁଁ ଟିଫିନ୍ କରିଥିବି, ବ୍ରେକ୍ଫାଷ୍ଟ କରିଥିବି, ମୋତେ ଭୋକ ଲାଗିବନି, ପିଲାଟା ଆଉ ଅଳ୍ପ ସମୟ ହେଲାଣି ଆସିଯିବ କି କରିବ, ଭାବିକି ମୁଁ ଅପେକ୍ଷା କରିଥିବି। ଯେଉଁଦିନ ଭଲ ଭଲ ଦରକାର ହେଇଥିବ ଛୁଆଟା ଆସୁ ସାଙ୍ଗ ହେଇକି ଖାଇବୁ, ଆଉ ସେ କ'ଣ କରିବ ନା ତା ମନ ସେଦିନ ବହୁତ ଖୁସି। ଆଉ ଯଦି ମୁଁ ପଚାରିଦେ ମାମା ତମେ ଖାଇନ, ମୁଁ କହିବି ନା, ତା ମନ ବହୁତ ଖୁସି। ଆଉ ଯେଉଁଦିନ ମୋତେ ଭୋକ ଲାଗେ ମୁଁ ଖାଇଦିଏ, କହିବ ମାମା ତମେ ମୁଁ ଟିକେ ଜଲ୍ଦି ଜଲ୍ଦି ଯେଉଁଦିନ ବ୍ରେକ୍ଫାଷ୍ଟ କରିଦେଇଥିବି ଭୋକ ଲାଗିବ ଖାଇବା ପାଇଁ, 3ଟା ପର୍ଯ୍ୟନ୍ତ ଅପେକ୍ଷା କରିବ ନା, 3ଟା ପର୍ଯ୍ୟନ୍ତ ଲେଟ୍ରେ ଖାଇଲା ମାନେ ଦେହ ଖରାପ ହେଉଛି, ଆଉ ସେଥିପାଇଁ ମୁଁ ଠିକ୍ ଟାଇମ୍ରେ ସେ ଗୋଟେ ଟାଇମ୍ ତ ମୁଁ ଭାତ ଖାଏ, ସେଥିପାଇଁ ମୁଁ ଠିକ୍ 12:30 ଗୋଟେ ଭିତରେ ମୁଁ ଭାତ ଖାଏ। ଏବେ ସ୍କୁଲ ପୁରା ବନ୍ଦ ହେଉଛି, ବର୍ଷେ ହେଇଗଲାଣି ପୁରା ସ୍କୁଲ ବନ୍ଦ, ଆଉ ସେ ତ ସବୁଦିନ ମୋ ସାଙ୍ଗରେ ଖାଇବ ନହେଲେ ତା ବାବାଙ୍କ ସାଙ୍ଗରେ ଖାଇବ, ଏକା ଖାଇବାକୁ ତାକୁ ଭଲ ଲାଗେନି। କମ୍ପ୍ୟୁଟରରେ CID ମୋ ପୁଅ ଲଗେଇଛି, CIDକି ବସି ଅନଉଛି ଖାଉଛି, ଖାଇଲା ବେଳେ ତା'ର ଯାହା ହେଲେ ଗୋଟେ କ'ଣ ଦରକାର, ଯେତେ ତାକୁ ମନା କରାଉଛି ଖାଇଲା ବେଳେ କୌଣସି TV ହେଉ କି କମ୍ପ୍ୟୁଟର ହେଉ ଲଗାନି, ଯାହା ବି ହେଲେ ସେ ତା ଦରକାର କ'ଣ ଟିକେ, ମାନେ ମନ ଭାରି ଦୁଃଖ କରିକି ଖାଇବ। ତା ବାବା କହୁଛନ୍ତି ହଁ ସେ ଖାଇଲା ବେଳେ ଦେଖୁନ ଟିକେ, ଆଉ ଆମର ତ ଖାଇବା ଶେଷ ହେଇ ଆସିଲାଣି।
ଆଉ ଚମ୍ପା ମାଛ ମୁଁ କେମିତି ରୋଷେଇ କଲି ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ମୋତେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ମୁଁ ନିଶ୍ଚିତ ଆପଣମାନଙ୍କୁ ପୁଣି ଥରେ ଚମ୍ପା ମାଛ କରିକି ଆପଣମାନଙ୍କୁ ସାଙ୍ଗରେ ସେୟାର୍ କରିବି। ଆଉ ମୁଁ ଭାବିଲି ମୁଁ ଚମ୍ପା ମାଛ ଯେମିତି ସାଧାରଣତଃ ଯେମିତି କରନ୍ତି ମୁଁ ସେମିତି ହିଁ କରିଛି, କିଛି ଡିଫରେନ୍ସ ନଥିଲା, ସେମିତି ହିଁ କରିଛି। କିନ୍ତୁ ମାଛଟା ବହୁତ ଟେଷ୍ଟି ମାଛ, ଆପଣମାନେ ଜାଗାରେ କ'ଣ କହନ୍ତି ତା ନାଁ ମୁଁ ତ ଜାଣିନାହିଁ, ଆପଣମାନେ ସେ ମାଛକୁ ଯଦି ସେ ଚମ୍ପା ମାଛ ଆପଣମାନେ ଜାଣିଛନ୍ତି ତା ଆଣିକି ଖାଉଥିବେ, ଆପଣମାନେ ଜାଣିଥିବେ କେତେ ଟେଷ୍ଟ ଲାଗୁଛି ମାଛଟା। ଆଉ ମାନେ ଫୁଟା ତରକାରୀ କି ଆଉ ମାଛ ଝାଳଟା ବହୁତ ଟେଷ୍ଟ ଲାଗିଲା, ଆଉ ତା ସାଙ୍ଗରେ ମାଛ ଭଜା ବି ବହୁତ ଟେଷ୍ଟ ଥିଲା। ଆପଣମାନେ ଖାଆନ୍ତୁ, ନିଶ୍ଚିତ ଜାଣିପାରିବେ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆଜି ମୋର ଯେଉଁ ଇଟିଂଟା ଲଞ୍ଚଟା ମୁଁ ଆପଣମାନେ ସେୟାର କଲି, ନିଶ୍ଚିତ ଭଲ ଲାଗିବ। ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓକୁ ହେଲ୍ପ କରନ୍ତୁ। ରହୁଛି, ନମସ୍କାର।